ନା କହିବି ମୋ ନାଁ ପଞ୍ଜାଶ୍ରୀ ମହାରଣା। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି ପଠାଣି ସାମନ୍ତ। ପଠାଣି ସାମନ୍ତଙ୍କ ପୁରା ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ସେ 1835 ମସିହା ଡିସେମ୍ବର ମାସ 13 ତାରିଖ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ୟାମ ବନ୍ଧୁ ସିଂହ ଓ ମାତାଙ୍କ ନାମ ବିଷ୍ଣୁମାଳୀ ଦେବୀ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ଏକ ବାଉଁଶ ନଳୀ ସାହାଯ୍ୟରେ ସେ ଧ୍ରୁବତାରା ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦ୍ୱାରତ ନିରୂପଣ କରିଥିଲେ। ସେ ତିଆରି କରିଥିବା ମାନଚିତ୍ର ଦ୍ୱାରା ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତ୍ୱ ମାପି ପାରୁଥିଲେ। ତାଙ୍କ ଗଣନା ସୂତ୍ର ଅନୁସାରେ ସୂର୍ଯ୍ୟ ପରାଗ ଓ ଚନ୍ଦ୍ର ଗ୍ରହଣ ସଠିକ୍ ସମୟରେ କରିପାରୁଥିଲେ।